ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ଆମେ କଥା ହେବା ଆପଣଙ୍କର ମୁଖ୍ୟ ଦ୍ୱାରରେ ଜୋତା ରଖୁଛନ୍ତି କି ବା ଆପଣଙ୍କର ଜୋତା ଷ୍ଟାଣ୍ଡ ଅଛି କି। ଜୋତା ହେଉଛନ୍ତି ଶନି, ମୁଖ୍ୟ ଦ୍ୱାର ହେଉଛି ରବି। ଏମାନଙ୍କ ଭିତରେ ପରସ୍ପରର ଏମିତି ସମ୍ପର୍କ। ମୁଖ୍ୟ ଦ୍ୱାର ଆମକୁ ଜଣାଇଥାଏ ଆମ ଲାଇଫ୍ର ସକ୍ସେସ୍ଟା କେଉଁ ଟାଇପ୍ର ଆସିବ। ଜୋତା ଆପଣଙ୍କର ପାଦ ତଳେ ରହିଲା, ସାରା ମଇଳାକୁ ଆଣିକି ଆସିଲା ଏବଂ ସେଟାକୁ ଆପଣ ମୁଖ୍ୟ ଦ୍ୱାରରେ ରଖିଲେ। ଯେତେବେଳେ ଆମେ ଘରେ ଆମର ଏଣ୍ଟ୍ରି ଅଛି ବା ଏଣ୍ଟ୍ରାନ୍ସରେ ଆମେ ଜୋତା ଷ୍ଟାଣ୍ଡ ରଖୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ଅଶୁଭ। ମୁଖ୍ୟ ଦ୍ୱାରରେ ସବୁବେଳେ ଆମେ କ'ଣ ରଖନ୍ତି, କଳସୀରେ ଜଳ ରଖନ୍ତି, ଆମ୍ବ ଡାଳର ତୋରଣ ରଖନ୍ତି, ସ୍ୱସ୍ତି କରନ୍ତି, ବହୁତ କଉଡ଼ିର ତୋରଣ ଟାଙ୍ଗନ୍ତି, ବହୁତ ସାରା ପଜିଟିଭ୍ ଏନର୍ଜି ଯେଉଁଟାକି ଏଣ୍ଟ୍ରାନ୍ସ ଦେଇକି ଯାଇଥାଏ। ଆମ ଯିବା ଓ ଆସିବା ଆମ ମୁଖ୍ୟ ଦ୍ୱାରରୁ ହେଇଥାଏ। ଯେତେବେଳେ ଆମେ ଜୋତାକୁ ନେଇକି ସେଠି ରଖିଦିଅନ୍ତି ମୁଖ୍ୟ ଦ୍ୱାରରେ, ଗୋଟେ ନେଗେଟିଭ୍ ଜିନିଷଟାକୁ ଆମେ ରଖିଲେ ସେ କ୍ଷେତ୍ରରେ ଆମ ଲାଇଫ୍ରେ ମଧ୍ୟ ବହୁତ ସାରା ନେଗେଟିଭ୍ ହେବ। ଜୋତାକୁ କଦାପି ମୁଖ୍ୟ ଦ୍ୱାର ପାଖେ ରଖିବେ ନାହିଁ। ମୁଖ୍ୟ ଦ୍ୱାର ହେଉଛି ରବି, ଜୋତା ହେଲେ ଶନି। ଶନି ହେଉଛନ୍ତି ଦୁଃଖକୁ ଦେଇଥାନ୍ତି, କଷ୍ଟକୁ ଦେଇଥାନ୍ତି, ରବି ହେଉଛନ୍ତି ସାରା କଷ୍ଟକୁ। ଦେଖନ୍ତୁ, ଗୋଟେ ରାତ୍ରଟା ହେଉଛି ଶନିଙ୍କର, ଦିନଟା ରବିଙ୍କର। ଗୋଟେ ରାତ୍ରଟାରେ ଡର ଲାଗେନି, ଆପଣ ଦିନରେ କୁଆଡ଼େ ବି ଯିବେ କେତେ ଆଲୋକିତ ହେଲେ ରାତ୍ରଟାରେ କେମିତି, ସନ୍ଧ୍ୟା ହେଲେ ଘରୁ ବାହାରି ପାରିବେନି, ଡର ଲାଗିବ, ଅନ୍ଧାରକୁ ଡର, ତେଣୁ ଗୋଟେ ଭୟ ଜିନିଷ। ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଥିବ, ହାର୍ଟ ରିଲେଟେଡ଼୍ ପ୍ରୋବ୍ଲେମ୍, ହାର୍ଟ ହେଉଛନ୍ତି ରବି, ହାର୍ଟ ରିଲେଟେଡ଼୍ ପ୍ରୋବ୍ଲେମ୍ ରହିବ, ଆପଣଙ୍କର କନଫିଡେନ୍ସ ଲେବୁଲ୍ ଅଧିକ କମିଯିବ, ସ୍କିନ୍ ପ୍ରୋବ୍ଲେମ୍ ଦେଖାଦେବ, ବହୁତ ସାରା କାର୍ଯ୍ୟରେ ଆପଣଙ୍କର ଡିଲେ ଆସିବ, ଘର ଭିତରେ ସବୁବେଳେ ଅଶାନ୍ତି ଦେଖାଦେବ, ମନ ଭିତରେ ବହୁତ ସାରା ନେଗେଟିଭ୍ ଥଟ୍ସ ଆପଣଙ୍କର ଆସିବ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଅର୍ଥ ଯେତେ ଆସିଲେ ବି ପୁରା ଜଳରେ ବହିଲା ଭଳିଆ ଚାଲିଯିବ। ଯଦି ମୁଖ୍ୟତଃ ଆଉ ଏକ କଥା ହେଉଛି, ଆପଣଙ୍କର ଜୋତା ଷ୍ଟାଣ୍ଡଟା ରହିଲା, ଆମେ ବେଳେବେଳେ କ'ଣ କରନ୍ତି ନା, ଜୋତା ଷ୍ଟାଣ୍ଡ ଭିତରେ ହିଁ ଜୋତା ରହିବନି, ଏ ଜୋତା ସବୁ ତାଙ୍କର ସେମାନେ ସବୁ ବାହାରେ ତାଙ୍କର ସାଇଜ୍ରେ ପୁରା ସୁନ୍ଦର ହେଇକି ଥିବେ। ଆମେ ଯିବା ଆସିବା ଟାଇମ୍ରେ ମୁଖ୍ୟ ଦ୍ୱାରରେ ଜୋତାକୁ ଦର୍ଶନ କଲେ ପଜିଟିଭ୍ଟା କେଉଁଠୁ ଆସିବ ଆଉ କୁହନ୍ତୁ ତ। ଆମେ ଯେଉଁଟା ଆମର ଏନର୍ଜିଟା ଦେଲା, ପ୍ରତ୍ୟେକର ଜିନିଷ ଏନର୍ଜିଟାକୁ କେହି ଦେଖିପାରନ୍ତିନି। ଆପଣ ଦେଖନ୍ତି, ଦୁଇ ଜଣ ଯେତେବେଳେ କଥାବାର୍ତ୍ତା ହୁଅନ୍ତି, ଜଣେ ପଜିଟିଭ୍ ଜଣେ ନେଗେଟିଭ୍, ଯାହାର ଏନର୍ଜିଟା ବହୁତ ହାଇ ଥିବ ସେ ତାକୁ କ୍ୟାପ୍ଚର୍ କରିନେବ। ଦେଖିଛନ୍ତି କେବେ, ମାର୍କ କରିଛନ୍ତି ଆପଣ, ମାନେ ଆପଣଙ୍କର ଏନର୍ଜି, ଆପଣ ହେଉଛନ୍ତି ଜଣେ ଶାନ୍ତ ବ୍ୟକ୍ତି, ଠିକ୍ ଅଛି, ଆପଣଙ୍କର ସାମ୍ନାରେ ଜଣେ ବହୁତ ରାଗି ମାନେ ଦୁଷ୍ଟ ଆପଣଙ୍କ ସାଙ୍ଗରେ କଥା ହେଉଛନ୍ତି, ଆପଣ ଭଲ, ଆଉ ଜଣେ ବହୁତ ରାଗି, ସେ ଆପଣଙ୍କୁ ତା'ର ହାଇ ମାନେ ଏନର୍ଜିଟା ଏତେ ହାଇ ଲେବୁଲ୍ରେ ରହିବ ଯେଉଁଠିକି ଆପଣଙ୍କର ଆପଣ ନେଗେଟିଭ୍ଟା ବହୁତ ଜଲ୍ଦି ଆଟାକ୍ କରିଥାଏ, ଆପଣ ଡରିଯିବେ ବା କିଛି କହିବେନି, ଏ ଜିନିଷ ହେଉଛି ସେମିତି। ଆପଣଙ୍କର ମୁଖ୍ୟ ଦ୍ୱାରରେ ଏହା ପାଇଁ କିଛି ରିମେଡ଼ି ନାହିଁ, ଆର ରିମେଡ଼ି ହେଲା ଆପଣ ଟୋଟାଲ ଜୋତାକୁ ମୁଖ୍ୟ ଦ୍ୱାର ରଖିବେନି, ସାଇଡ଼୍ କରିକି ଆପଣଙ୍କର ସୁରିଆକ୍ଟା ରଖିବେ ଏମିତି ଭାବରେ ଲୁଚେଇକି, ଜୋତା ମୁଖ୍ୟ ଦ୍ୱାରରେ ଦର୍ଶନ ମିଳିବ ନାହିଁ। ଜୋତାକୁ ଦର୍ଶନ କରି ଯାଆନ୍ତି କି ଯାଆନ୍ତି, ଯାଆନ୍ତିନି, ନେଗେଟିଭ୍ ପରା ଆପଣ ରଖିବେନି କଦାପି ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଜୋତା। ଦେଖନ୍ତୁ, ଆପଣ ଜୋତା ହଟାନ୍ତୁ ମୁଖ୍ୟ ଦ୍ୱାରରୁ, ସୂର୍ୟ ହଟାନ୍ତୁ, ଦେଖିବେ ଆପଣଙ୍କର ଲାଇଫ୍ରେ କେମିତି ଖୁସି ଆସିବ କି ନାହିଁ ଆପଣ ନିଜେ ଅନୁଭବ କରିବେ, ଶତ ପ୍ରତିଶତ ଆସିବ, ମାନନ୍ତୁ ତ। ଜୋତା ଆଉ ଗୋଟେ କଥା ମାର୍କ କରନ୍ତୁ, ଆପଣଙ୍କର ଘରର ଭିତରେ ଜୋତା ଷ୍ଟାଣ୍ଡ ରଖିଲେ ଜୋତାରେ କେତେ ମଇଳା ଧୂଳି ସବୁ ଲାଗିକି ଆସିଲେ କି ନାହିଁ, ଆମେ ଘର ଝାଡ଼ୁ କରୁଛନ୍ତି ସଫା କରୁଛନ୍ତି, ଇଏ ପୁଣି ଅଲଗା ଟାଇପ୍ର ମଇଳା ସବୁ ଆସିବ, ସବୁ ପାଦ ତଳେ ଯେତେ ସବୁ ଜୋତା ଲାଗିଥିବ ସବୁକୁ ଏନର୍ଜିଟା ଆସିଲା କି ନାହିଁ, ତାକୁ ହଟାଇଦେବେ, ଲୁଚେଇକି ରଖିବେ, ବହୁତ ଭଲ ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।